ଜାଣି ରଖନ୍ତୁ ସୁଭଦ୍ରା ଯୋଜନାରେ ଯେଉଁମାନେ ଉଟି ବେସ୍ କାମ କରିଥିଲେ, ଯେଉଁମାନେ ବିନା ଉଟି ବେସ୍ରେ କାମ କରିଥିଲେ ତାଙ୍କର କ'ଣ ଅପଡ଼େଟ୍ ଆସିଛି, ଆଗାମୀ ଦିନରେ କ'ଣ ଇ-କେୱାଇସି ଆରମ୍ଭ ହେବ କି ନାହିଁ, ଯାହା ନୋଟିସ୍ ଆସିଛି ଆଜି ସୁଦ୍ଧା ବୋଧେ ଇ-କେୱାଇସି ଆରମ୍ଭ ହେଇଯିବ ବୋଲି ନୋଟିସ୍ ଆସିଛି। ଏଇଟା କ'ଣ ହେବ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଜଣେଇବି। ତା ସହିତ ଆପଣଙ୍କୁ ଫ୍ରଡ଼୍ କଲ୍ର ମଧ୍ୟ ସଚେତନ କରିବାକୁ ଚାହୁଁଛି। ଆପଣ ସେ ଫ୍ରଡ଼୍ କଲ୍ରୁ କ'ଣ ସଚେତନ ହେବେ ସେସବୁ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ ସୁଭଦ୍ରା ଯୋଜନା ସାଇଟ୍ ମଧ୍ୟ ମେଣ୍ଟେନାନ୍ସ କାମ ଚାଲିଛି। କାଲି ଇଭିନିଂରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାମ ଚାଲିଛି। କାହିଁକି ଏ ମେଣ୍ଟେନାନ୍ସ କାମ ଚାଲିଛି, କ'ଣ ପାଇଁ ଏ ସାଇଟ୍ ବନ୍ଦ ଅଛି, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ କ'ଣ ରହିଛି ଆଜିକା ନୂଆ ଅପଡ଼େଟ୍, ସବୁକିଛି ଫୁଲ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମେ କରୁଛି ଫ୍ରଡ଼୍ କଲ୍ରୁ ସଚେତନତା ଜଣାନ୍ତୁ। ତ ସର୍ବପ୍ରଥମେ କହି ରଖୁଛି ଫ୍ରଡ଼୍ କଲ୍ରୁ ଆପଣମାନେ ଦୂରରେ ରୁହନ୍ତୁ। ଯଦି ଆପଣମାନଙ୍କୁ ଅନ୍ୟ ନମ୍ବରରୁ କଲ୍ କିଛି ଆସୁଅଛି ଯେ ଆପଣଙ୍କୁ କହୁଛନ୍ତି ମୁଁ ସୁଭଦ୍ରା ଟିମ୍ରୁ କହୁଛି ବା ବ୍ୟାଙ୍କ ତରଫରୁ କରୁଛି, ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିକି ଭେରିଫାଇ ମଧ୍ୟ କରନ୍ତୁ। ଆମେ ଆପଣଙ୍କର ବ୍ୟାଙ୍କଟା ପାସ୍ କରାଇବୁ ବା ବ୍ୟାଙ୍କ ଭେରିଫାଇ କରାଇଦେବୁ, ଆପଣଙ୍କର ଆକାଉଣ୍ଟକୁ ମଧ୍ୟ 5,000 ଟଙ୍କା ସୁଭଦ୍ରା ଟଙ୍କା ମିଳିଯିବ। ଏଇଭଳି ଯଦି ଆପଣଙ୍କୁ କିଛି ଲିଙ୍କ୍ ପଠାଉଛନ୍ତି ବା ଆପଣଙ୍କୁ ବ୍ୟାଙ୍କ ସେୟାର କରିବା ପାଇଁ ଡାଟା ମାଗୁଛନ୍ତି, ଆପଣଙ୍କ OTP ସେୟାର କରିବା ପାଇଁ କହୁଛନ୍ତି, ଆପଣ OTP ବ୍ୟାଙ୍କ ଡିଟେଲ୍ସ ବା ଆପଣଙ୍କୁ କୌଣସି ଲିଙ୍କ୍ ପଠାଇଦେବେ, ସେ ସବୁରେ କିଛି କ୍ଲିକ୍ କରିବେନି କି କିଛି ଡାଟା ଆପଣ ତାଙ୍କୁ ସେୟାର କରାଇବେ ନାହିଁ। ଆଉ ସେମାନଙ୍କ ଅନ୍ୟ ନମ୍ବରରୁ କଥା ବି ହେବେନି। ଏମିତି କୌଣସି ଆଇନ ବିରୁଦ୍ଧ ଅଟେ। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନା ହେଉ କି ଆପଣଙ୍କ ବ୍ୟାଙ୍କ ତରଫରୁ ହେଉ, ଏଇଟା ଆଇନ ବିରୁଦ୍ଧ ଅଟେ। ସେମାନେ କଲ୍ ଆପଣଙ୍କୁ କରିବେ ନାହିଁ, ଏଇଟା ଆଇନ ବିରୁଦ୍ଧ। କେହି ବି ଆପଣଙ୍କୁ କଲ୍ କରିବେ ନାହିଁ। ତା ସହିତ ଯେଉଁମାନେ ଉଟି ବେସ୍ରେ କାମ କରିଥିଲେ ଆଉ ଯେଉଁମାନେ ବିନା ଉଟି ବେସ୍ରେ କାମ କରିଥିଲେ ତାଙ୍କର ଅପଡ଼େଟ୍ କ'ଣ ଅଛି, କାହିଁକିନା ଯେଉଁମାନେ ଉଟି ବେସ୍ରେ କାମ କରିଥିଲେ ସେମାନେ ତ ବଲେ ତାଙ୍କର କିଛି ଅସୁବିଧା ହେବନି। ଯେଉଁମାନେ ବିନା ଉଟି ବେସ୍ରେ କାମ କରିଥିଲେ ସେମାନଙ୍କର କ'ଣ ଅସୁବିଧା ହେବ ସେଇଟା ମଧ୍ୟ ଜାଣିବା ଦରକାର। କାହିଁକି କହି ରଖୁଛି ଦେଖନ୍ତୁ, କାଳିଆ ଯୋଜନା, CM କିଷାନ ଯୋଜନା ବା ଆପଣଙ୍କର PM କିଷାନ ଯୋଜନା ହେଉ ବା ରାସନ କାର୍ଡ଼ ଯୋଜନା ହେଉ, ସବୁକିଛି ଯୋଜନା ମାଧ୍ୟମରେ ସରକାର କ'ଣ କରୁଛି, ମେଣ୍ଡାଟୋରି ଇ-କେୱାଇସି କରାଉଛନ୍ତି। କାହିଁକି କହୁଛି ଦେଖନ୍ତୁ, ଇ-କେୱାଇସିଟା ଦେଲେ ଆପଣ କ'ଣ ହେବ, ବ୍ୟାଙ୍କ ସହିତ ଆପଣଙ୍କର କ'ଣ ହେଉଛି ଆଧାର କାର୍ଡ଼ ଆଟାଚ୍ ଅଛି ଆଉ ଆପଣ ଆଧାର ଭେରିଫାଇ ଯେତେବେଳେ କରୁଛନ୍ତି ଉଟି ବେସ୍ରେ ଆପଣଙ୍କର ସବୁକିଛି ଡାଟା ସରକାର ନେଇଯାଉଛନ୍ତି। ତ ସେସବୁ ଦୃଷ୍ଟିରୁ କି ଆପଣଙ୍କୁ କିଛି ଭେରିଫାଇ କରାଇଲେନି, ଯାହା ସବମିଟ୍ କଲେ ଫିଜିକାଲ ଫର୍ମକୁ, ସୁଭଦ୍ରା ଫର୍ମକୁ, ବାସ୍ ଆପଣଙ୍କୁ ଗୋଟେ ରିସିପ୍ଟ ଦେଇଦେଲେ। ଏଥିରେ ଆପଣଙ୍କୁ କ'ଣ ସହମତ ଅଛି ଯେ ଆପଣଙ୍କୁ ସରକାର ପଇସା ଦେବ ବୋଲି ବିନା ଇ-କେୱାଇସିରେ ଆପଣଙ୍କୁ ଟଙ୍କାଟେ ମିଳିବନି। ତ ସେସବୁ ପୁଣି ଦୃଷ୍ଟିରେ ରଖି କ'ଣ କଲେ ସରକାର, କାଲି ଇଭିନିଂରୁ ଆଜି 9ଟା ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାମ ଚାଲିବ। କ'ଣ ମେଣ୍ଟେନାନ୍ସ କାମ ଚାଲିବ ନା ଆପଣଙ୍କର ଗୋଟେ ଅପଡ଼େଟ୍ ଆସିବ ଯେ ଇ-କେୱାଇସି ଅପଡ଼େଟ୍ ହେଲା କି। ଏଇଟା କେମିତି ଅପଡ଼େଟ୍ ଆସିବ ସେଇଟା ତ ମୁଁ କହିପାରିବିନି। ନା ପବ୍ଲିକ୍ ସମସ୍ତଙ୍କ ପାଇଁ ପବ୍ଲିକ୍ ହେଇଯିବ ଇ-କେୱାଇସି, ନା ଆପଣଙ୍କର ସେ ଡାଇରେକ୍ଟ ଜନସେବା କେନ୍ଦ୍ର ସାଇଟ୍ରେ ଏଇଟା ଇ-କେୱାଇସି ହେଇପାରିବ, ଏଇଟା ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି। ଆପଣଙ୍କୁ 9ଟା ବେଳକୁ ଆଜି ମର୍ଣ୍ଣିଂ 9ଟା ବେଳକୁ ଆପଣଙ୍କୁ ସବୁକିଛି ପବ୍ଲିକ୍ ହେଇଯିବ। ଆଉ ସୁଭଦ୍ରା ସାଇଟ୍ ଯେଉଁ ବନ୍ଦ ଅଛି ସେ ବି ମଧ୍ୟ ଖୋଲିଯିବ। କାହିଁ ବନ୍ଦ କରିବାର କାରଣ ହେଉଛି ମେଣ୍ଟେନାନ୍ସ କାମ ଚାଲିଛି। ତାର ମେଣ୍ଟେନାନ୍ସ କାମ ମାନେ ଆପଣଙ୍କର ନୋଟିସ୍ ବି ଆସିଛି ଇ-କେୱାଇସି ପୁଣି ରିଓପନ୍ ହେଇଯିବ। ତ ଇ-କେୱାଇସି ରିଓପନ୍ ହେଲେ ଆପଣ ବିନା ଇ-କେୱାଇସି ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ 9ଟା ପରେ ଇ-କେୱାଇସି ପୁଣି ଷ୍ଟାର୍ଟ କରିଦିଅନ୍ତୁ ବା ଇ-କେୱାଇସି କରିନିଅନ୍ତୁ। କାହିଁକିନା ଆଉ ଆପଣଙ୍କ ହାତରେ ଆଉ 3 ଦିନ ଅଛି। ତ ଯେଉଁମାନେ ବିନା ଇ-କେୱାଇସିରେ ଆପ୍ଲାଏ କରିଛନ୍ତି ସେମାନେ ମଧ୍ୟ ତୁରନ୍ତ ଇ-କେୱାଇସି ଜନସେବା କେନ୍ଦ୍ର ଯାଆନ୍ତୁ, ବା ଯଦି ପବ୍ଲିକ୍ ହେଇଥିବ ଆପଣଙ୍କ ନିଜ ମୋବାଇଲରେ ଆପଣ ନିଜ ଏରିଆରେ ଆପଣ ମଧ୍ୟ କ'ଣ କରିବ, ଇ-କେୱାଇସିଟା ମଧ୍ୟ କରାଇ ଦିଅନ୍ତୁ। ଏଇଟା ମେଣ୍ଡାଟୋରି ଅଟେ। ସେଥିପାଇଁ ମେଣ୍ଟେନାନ୍ସ କାମ କାଲି ଇଭିନିଂରୁ ଆଜି ମର୍ଣ୍ଣିଂ 9ଟା ପର୍ଯ୍ୟନ୍ତ ଚାଲିଅଛି। ତ ଆପଣଙ୍କୁ ଏଇଟା ନିହାତି କରିବା ଦରକାର। ଆପଣ ଜଗିକି ରୁହନ୍ତୁ।